ସମସ୍ତଙ୍କୁ ସୁପ୍ରଭାତ। ଆମେ ଡାଗମୁନ୍ସି ଗଳ୍ପର ତୃତୀୟ ପର୍ଯ୍ୟାୟ ବା ତୃତୀୟ ଦିବସରେ ଆଲୋଚନା କରିବା ଯାହା ଛାଡ଼ି ଯାଇଥିଲା। ଗାଳ୍ପିକ ଫକୀରମୋହନ ସେନାପତି ଡାଗମୁନ୍ସି ଗଳ୍ପରେ ଆଉ କି ପ୍ରକାରେ ହରିସିଂର ଚରିତ୍ର ଏବଂ ଗୋପାଳ ଚରିତ୍ର ଚିତ୍ରଣ କରୁଛନ୍ତି ତାହା ବର୍ତ୍ତମାନ ଦେଖ। ତୃତୀୟ ଦିବସ। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି ଯେ ଗୋପାଳ ତା ବାପାକୁ ଏତେ ଘୃଣା କରୁଥିଲା ଯେ ସେ ମଫସଲକୁ ଯିବ ମକ୍ରାମପୁରକୁ ସବ୍ ପୋଷ୍ଟମାଷ୍ଟର ଭାବରେ ଜଏନ୍ କରିବ, କିନ୍ତୁ ବାପାଙ୍କୁ ଜଣାଇ ନାହିଁ। ସକାଳୁ ଉଠିଲେ ଅବଜ୍ଞା ଭାବରେ କହିଲେ, ମାନେ ନ ମାନିଲା ଭଳିଆ, ଏ ବାବା ମୁଁ ମଫସଲ ବାହାରିଲି, ଏହି ଜିନିଷପତ୍ର ସବୁ ଘେନି ଆସ। କେତେ ବା ଜିନିଷ ବୁଝି ଖବରଦାର, ମୂଲିଆ କରିବ ନାହିଁ, କଲେ ତୁମେ ଜାଣ ମୁଁ ପଇସା ଦେବି ନାହିଁ, ମାନେ ତୁ ବୋହିକି ଆଣିବୁ। ଏହି ପ୍ରକାରେ ଗୋପାଳ କହୁଛି। ବାବୁ ପୋଷାକ ପିନ୍ଧି କାଖରେ ଛତା ଜାକି ବାଡ଼ି ଘୁରାଇ ଘୁରାଇ ଚାଲିଗଲେ। ବୁଢ଼ା କ'ଣ କରିବ? ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟରି ବାନ୍ଧି ମୁଣ୍ଡାଇଲା। ମାନେ ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ମାନେ ସବୁ ଜିନିଷ ଯୋଗାଡ଼ କଲା, ଏପଟ ସେପଟ ଯାହା ପଡ଼ିଥିଲା ଏବଂ ଗୋଟେ ବସ୍ତାରେ ବାନ୍ଧି ଦେଇକି ତାହା ମୁଣ୍ଡାଇଲା। ଚାଲିପାରୁନାହିଁ, ଦେହରେ ବଳ ନାହିଁ। ଆରେ ବୃଦ୍ଧ ହୋଇ ଆସିଲାଣି, କେମିତି ଅବା ବଳ ଥିବ? ଚାଲିପାରୁନାହିଁ। ଆଖିରୁ ବେଳେବେଳେ ପାଣି ବହି ପଡ଼ୁଛି, ମାନେ କାନ୍ଦି ପକାଉଛି ଯେ ପୁଅ ଏମିତି କ'ଣ କରୁଛି। 10 ଜାଗା ବସି ଉଠି ସଞ୍ଜ ସରିକି ମକ୍ରାମପୁରରେ ପହଞ୍ଚିଲା। 10 ଜାଗା ବସିଲା, ଉଠିଲା, ତଥାପି ସନ୍ଧ୍ୟା ହୋଇଗଲା। ମକ୍ରାମପୁରରେ ପହଞ୍ଚୁ ପହଞ୍ଚୁ ଡେରି ହେବାରୁ ବାବୁ ଫଜିତ୍ଟାଏ କଲେ, ମାନେ ଗୋଟେ କାଇଦା କରିଦେଲେ। କିଏ? ବୁଢ଼ା ଗୁମ୍ ହୋଇ ଥକା ମେଣ୍ଟାଉଥାଏ। ବୁଢ଼ା ଥକା ମେଣ୍ଟାଉଥିବା ସମୟରେ ଆସିଲା ଗୋପାଳ ଏବଂ କାହିଁକି ଏତେ ଡେରି ହେଲା ଏହି ପ୍ରକାରେ ଗୋଟେ ଫଜିତ୍ଟାଏ କରିଦେଲା, ଗାଳିଟାଏ ଦେଇଦେଲା। ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କ'ଣ କରିଥାଏ, କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି, ଏଇ କଥା କେହି କେବେ ଦେଖିନାହାନ୍ତି। ଯେ ଆମେ ଘରେ ଯେମିତି କଥାବାର୍ତ୍ତା ହେଉ, କ'ଣ କଲେ କ'ଣ ହେବ, ଏହି ପ୍ରକାରେ ହେବା କଥା ଗୋପାଳ, କିନ୍ତୁ ବୁଢ଼ା ବସିଥାଏ, କାମଧନ୍ଦାରେ ଲାଗିଥାଏ। ତା ପୁଅ ଆଦୌ ପଚାରେ ନାହିଁ। ଡାଗମୁନ୍ସି ହୋଇ ମଫସଲର ଗୋଟାଏ ହାକିମ ସେ ହେଇଯାଇଛି ପରା। ସେଇଥିପାଇଁ କେବେ ଲୋକ ଆସି ଦଣ୍ଡବତ କରୁଛନ୍ତି ତ, କେତେ ଲୋକ ଆସି ଦଣ୍ଡବତ କରିଯାଉଛନ୍ତି ତ ପୁଣି ଇଏ ଭାବୁଛି ଯେ ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସଙ୍ଗରେ ଲୋକେ କଥା କହିବେ, ମୋତେ ଲୋକେ ଜୁହାର ହେଉଛନ୍ତି। ଗୋପାଳ ବାବୁ ବାପକୁ ନ ଶୁଣେ ଗୋଟାଏ କନ୍ୟା ବି ଠିକ୍ କଲେ। ସେ କନ୍ୟାକୁ ବିବାହ ହେଲେ ଜାତିର ଅଚଳ। ବୁଢ଼ା ଢେର କନ୍ଦା କଟା କଲା, କିଏ ଶୁଣେ? କ'ଣ କରିବ? ବୁଢ଼ାଟା ରାଜି ହେଇଗଲା। କ'ଣ କରିବ? ବାଧ୍ୟ ହେଇକି ରାଜି ହେଲା। ବୁଢ଼ା ଦେହରେ ମଫସଲ ପାଣି ଚଳିଲା ନାହିଁ। ମାନେ ବୁଢ଼ା ଜ୍ୱରରେ ପଡ଼ିଲା। ତାପରେ ଜ୍ୱର ହେଲେ ଖୁଁ ଖୁଁ କରି କାଶିଲା। ସେ କାଶଟା ରାତିକି ବେଶୀ ହେଇଯାଏ। ବାବୁଙ୍କ ଶୋଇବାରେ ହରକତ ହେଲା। ବୁଢ଼ାକୁ ଯଦି ଔଷଧ ଦେଇଥାନ୍ତା ତାହେଲେ ଛାଡ଼ି ଦେଇଥାନ୍ତା, କିନ୍ତୁ ରାତି ହେଲା ତ ବାବୁଙ୍କ ଶୋଇବାରେ ହରକତ ପୁଣି ହେଲା। ପିଅନକୁ ସେ ହୁକୁମ ଦେଲା, ବୁଢ଼ାଟାକୁ କିଆ ବାଳରେ ଫୋପାଡ଼ି ଦେଇ ଆସ। ଆରେ ବୁଢ଼ାଟାକୁ ଫୋପାଡ଼ି ଦେଇଆ। ସେ ପିଅନଟା ମୂର୍ଖ, ଇଂରେଜୀ ପଢ଼ି ନାହିଁ, ତାର ଗୋଟେ ଦେଶୀ ହୃଦୟ ଅଛି। ବିଚାର କଲା, କ'ଣ ଏ ବୁଢ଼ା ରୋଗୀଟିକୁ କିଆ ବାଳରେ ଶୋଇ ଦେବି? ସେ ପିଅନଟା ମୂର୍ଖ। ମାନେ ଏଇ କଥା କହିବାର ଅର୍ଥ ଯେ ଶିକ୍ଷିତ ହୋଇକି ଯଦି ପିତା ପ୍ରତି ଗୋଟେ ପୁତ୍ରର କର୍ତ୍ତବ୍ୟ ନ ରହିଲା ତାହେଲେ ମୂର୍ଖ ହେବା ବରଂ ଭଲ ବୋଲିକି ଏଠାରେ ଦର୍ଶାଯାଉଛି। ଏବଂ ପିଅନ ମୂର୍ଖ, ଇଂରେଜୀ ପଢ଼ି ନଥିବାରୁ ସେ ଦେଶୀ ହୃଦୟବାଲା। ମାନେ ବାପା କ'ଣ ଜାଣେ, ସେ ମା କ'ଣ ଜାଣେ? ତ ସେ ଭାବିଲା, ଆରେ ମୁଁ ବୁଢ଼ାକୁ କିଆ ବାଳରେ ଶୋଇ ଦେବି? ନା, ହେବ ନାହିଁ। ଦିନେ ବୁଢ଼ାର ଭାରି ଜ୍ୱର ହେଲା। 3 ଦିନ ଖାଇ ନାହିଁ। ଅଧରାତି ଅନ୍ଧାର, ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା। ବାବୁ ତ ଭାରି ଖପା ହେଇଗଲେ, ରାଗିଗଲେ। ବୁଢ଼ା ଛାତିରେ 2ଟା ଇଂରେଜୀ ଘୁଷି ମାରିଲେ, ମାନେ ଗାଳି ଦେଲେ। ବିଛଣାପତ୍ର ବାହାରକୁ ଫୋପାଡ଼ି ଦେଲେ। ବୁଢ଼ା ଗାଁକୁ ପଳାଇଲା। ତାପରେ ବୁଢ଼ା ଗାଁକୁ ପଳାଇଛି। ପାଖରେ ଥିବା ଖୁବ୍ ଭଲ ଲୋକଙ୍କ ଠାରୁ ଶୁଣାଯାଇଛି ଯେ ଗୋପାଳ ବାବୁଙ୍କର ମନ ସେହି ଦିନଠାରୁ ବଡ଼ ଖୁସି ଯେ ବାପାଙ୍କୁ ତଡ଼ିଦେଲା ପରେ ଗୋପାଳ ଅତ୍ୟନ୍ତ ଆନନ୍ଦିତ ହେଇଛି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାହାର ଯେଉଁ 2 ମାଣ ଜମି ଥିଲା ତାହା ଭାଗରେ ପୁଣି ଲଗେଇ ଦେଲା। ଘରେ ବସି ଧାନ ପାଏ। ପେନ୍ସନ୍ ଟଙ୍କାରେ ଲୁଗାପଟା, ଲୁଣ ତେଲ ଖର୍ଚ୍ଚ ଚଳେ। କାଶ ହେଲା ଦିନଠୁ ବୁଢ଼ା ଟିକିଏ ଅଫିମ ଧରିଛି, ମାନେ ଗଞ୍ଜେଇ ଟାଣୁଛି। ସେ ସବୁ ଖର୍ଚ୍ଚ ବେଶ୍ ଚଳେ। ଘରଠାରେ ପିଣ୍ଡାରେ ବସି ହରିନାମ କରେ। ଏବେ କହୁଛନ୍ତି ଲେଖକ ବା ଗାଳ୍ପିକ ଫକୀରମୋହନ ସେନାପତି, ଉଛୁଣି ବାପ ପୁଅ ଦୁହେଁ ଖୁସି, ପର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ। ୟାର ଅର୍ଥ ଯେ
ଗୋପାଳ ତା ବାପାଙ୍କୁ ତଳିଦେଲା ପରେ ମନରେ ଅତ୍ୟନ୍ତ ଆନନ୍ଦିତ ହେଇଛି। ଏପଟେ ଗୋପାଳ ଠାରୁ ଧକ୍କା ଖାଇକି ବାହାରି ଆସିଲା ପରେ ଏ ଜମି ଲଗେଇ ଦେଇଛି ଭାଗ ଚାଷରେ। ଯାହା ଧାନ ପାଇଛି, ଯାହା ପେନ୍ସନ୍ ଟଙ୍କା ପାଇଛି, ସୁଖରେ ସୁରୁଖୁରୁରେ ଚଳିଛି। ତ ସେଇ ସୁଖ ଦେଖିକି ଖୁସି ହୁଅ ପାଠକେ ମହାଶୟ ବୋଲିକି ଗାଳ୍ପିକ କହୁଛନ୍ତି। କିନ୍ତୁ ମୋଟାମୋଟି ଭାବରେ ଗଳ୍ପର ବିଷୟବସ୍ତୁ ହେଲା ଯେ ଆଧୁନିକ ଶିକ୍ଷିତ ପୁଅ ଆଜି ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପଢ଼ିଲା ପରେ, ବଡ଼ ବଡ଼ ଚାକିରି କଲା ପରେ କେମିତି ନିଜର ଜନ୍ମଦାତ୍ରୀ ମା, ଜନ୍ମଦାତା ପିତାଙ୍କୁ ଭୁଲି ଯାଉଛନ୍ତି, ତାଙ୍କ ପ୍ରତି ରହିଥିବା କର୍ତ୍ତବ୍ୟକୁ ଭୁଲି ଯାଉଛନ୍ତି, ତାହା ଯେମିତି ଆଗକୁ ନ ଘଟେ ସେଥିପ୍ରତି ସଚେତନ ହେବା କଥା ଆଧୁନିକ ଶିକ୍ଷିତ ସମାଜ ବୋଲିକି ଗାଳ୍ପିକ ଏଠାରେ ଆହ୍ୱାନ ଦେଉଛନ୍ତି। ତ ଆମମାନଙ୍କର କର୍ତ୍ତବ୍ୟ, ଆମେ ଏକ ସୁଯୋଗ୍ୟ ପୁଅ ବା ସୁଯୋଗ୍ୟ ଝିଅ ହେବା କଥା। ଏହି ପ୍ରକାରେ ଯଦି ମଣିଷ ଆଗକୁ ବଢ଼ିବ ତାହେଲେ ତା ଜୀବନରୁ ଦୁଃଖ, କ୍ଲେଶ, ବାଧା, ବିଘ୍ନ ଦୂରେଇ ଯିବ। ଏଇ କଥା ତ ଆମେ ପୁଣି ଆମର ଯେଉଁ କ'ଣ କହିବା ଗୁଗୁଲ୍ ମିଟ୍ କ୍ଲାସ୍ ଅଛି ସେଇଠି ପଢ଼ିବା। ମୁଁ ଏତିକିରେ ରଖୁଛି। ଧନ୍ୟବାଦ।